ଜୟ ଜଗନ୍ନାଥ। ରାଉଳ ଭିଲେଜ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ପାତ୍ର ଫାର୍ମକୁ ମୁଁ ଆସିଛି, ତାଙ୍କର ଏଇଟା ଚୁଙ୍ଗୁଡ଼ି ଘେରି ଭିତରେ ସେ ମଧ୍ୟ ଲଗେଇଛନ୍ତି। ଦେଖନ୍ତୁ କଦଳୀ ଗଛ, କଦଳୀ ଗଛ, ସଫିସିଏଣ୍ଟ କଦଳୀ ଗଛ ଲାଗିଛି। ମୁଁ ଏଇଟା ଦେଖାଉଥିଲି ଆର ଭିଡ଼ିଓଟାରେ। ଏଇଟା ବି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଲେମ୍ବୁ ଗଛ ଲାଗିଛି, ଲେମ୍ବୁ ମଧ୍ୟ ହେଇଛି। କହନ୍ତି ଲୁଣା ଏରିଆରେ ଲେମ୍ବୁ ହେବ ନାହିଁ, କିନ୍ତୁ ମୁଁ ଏଇଠି ଦେଖୁଛି ଲେମ୍ବୁ ପ୍ରଚୁର ପରିମାଣରେ ଲେମ୍ବୁ ହେଇଛି। ଦେଖନ୍ତୁ ସବୁ ଭାଇମାନେ, କରି ନପାରିଲେ କହିବା ହେବନି, ଚାଲି ନ ଜାଣିଲେ ବାଟର ଦୋଷ। ଆଉ ଆମେ କରିବାନି, କହିବା କିଛି ହେଉନି। ଦେଖନ୍ତୁ, ଏଠି ସବୁ ଗଛ ଗୁଡ଼ିକ ଲାଗିଛି। ଏଠି ଗୁଆ ଗଛ, ଏଠି ଜାମ୍ବୁକୋଳି ଗଛ, ଏଠି ଦେଖନ୍ତୁ ପିଜୁଳି ଗଛ ମଧ୍ୟ, ପିଜୁଳି ମଧ୍ୟ ହେଇଛି। ସବୁ ପ୍ରକାର ଗଛ, ଡାଳିମ୍ବର ମଧ୍ୟ, ଡାଳିମ୍ବ ଗୁଡ଼ିକ ହେଇଛି ଭଲ ଭାବରେ, ଡାଳିମ୍ବ ମଧ୍ୟ ହେଉଛି। ଦେଖନ୍ତୁ, ପିଜୁଳି ମଧ୍ୟ ହେଇଛି, ସଜନା ଗଛ ମଧ୍ୟ ବଢ଼ିଆ ଅଛି। ଆମେ ଚାଷ କରିବାନି, ଆମେ କହିବା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଦେବ ମାଗଣା। ଏ ମାଗଣା ଖାଇବା ଅବସ୍ଥାଟା ଆମକୁ ଘାରି ଦେଇଛି ବହୁତ, ଯେଉଁ ଯାହାଫଳରେ କି ଆମେ କିଛି କରିବାକୁ ଅସକ୍ଷମ ଆମ ଲୋକମାନେ ହେଇଯାଉଛନ୍ତି। ଦେଖନ୍ତୁ, ସେ କରିଛି ଗୋଟେ ପିଲା, ଯେଉଁଠିକି ଲୁଣା ଏରିଆର ସମସ୍ତେ କହନ୍ତି ଯେ ଲୁଣା ଏରିଆ ମାଟିରେ କିଛି ଫଳିବନି, କିନ୍ତୁ ଦେଖନ୍ତୁ ବଢ଼ିଆ ତ ଫଳିଛି। ମୁଁ ତ ଦେଖୁଛି ଚାରିଆଡ଼େ ସବୁ ଜିନିଷ ଫଳିଛି। କଦଳୀ ଗଛରେ ବି ସବୁ ସଫିସିଏଣ୍ଟ ହେଇକି, ଦେଖନ୍ତୁ, ମୁଁ କଦଳୀ ମଧ୍ୟ ଦେଖାଉଛି ଆପଣଙ୍କୁ। ବଢ଼ିଆ କଦଳୀ, ବଡ଼ ବଡ଼ କଦଳୀ ମଧ୍ୟ ହେଇଛି। ଦେଖନ୍ତୁ କଦଳୀ କାନ୍ଧିକି, ଦେଖନ୍ତୁ କଦଳୀ କାନ୍ଧିରେ ମଧ୍ୟ କେତେ ବଢ଼ିଆ କଦଳୀ ହେଇଛି, ବଡ଼ ବଡ଼ କି ସାଇଜ୍ର ମଧ୍ୟ କଦଳୀ ହେଇଛି। ଆଉ ଗୋଟେ ମଧ୍ୟ ଦେଖାଉଛି, ସେଠି ହେଇ ମଧ୍ୟ ପଡ଼ିଛି କଦଳୀ। ଦେଖନ୍ତୁ, ଆଉ କରି ନପାରିଲେ ଆମେ କହିବା ଯେ ହେଲାନି। ତାପରେ ଆମେ ପଇସା ଅଧିକା ଦେଇକି କାହିଁକି କିଣିକି ଖାଉଛେ? ଯେହେତୁ ଆମେ କରୁନେ ବୋଲି ଆମେ ପଇସା। ବାଡ଼ିରେ ଯଦି ଆମେ ଚାରୋଟି ପାଞ୍ଚଟି ଭେଣ୍ଡି ଗଛ, ଦୁଇଟି ବାଇଗଣ ଗଛ, ଯଦି ଗୋଟେ ଜହ୍ନି ଗଛ, ଆମେ ଯଦି ଗୋଟିଏ ଗୋଟିଏ ଗଛ ବି ପୋତିଦେବା, କିଛି ନହେଲେ ଆମ ଫ୍ୟାମିଲିଟେ ଚଳିଯିବ। ଆମେ ପର ଉପରେ ଡିପେଣ୍ଡ କରିବା ନାହିଁ। ମୋର ଏଇ ଭିଡ଼ିଓ ଆପଣଙ୍କୁ କରିବାର ମାତ୍ର ଏଇ ଗୋଟିଏ ଉପାୟ କି ମୁଁ କହିବାକୁ ଚାହୁଁଛି ଯେ ଆମର ଭାଇମାନେ ସମସ୍ତେ କିଛି ନହେଲେ କାହା ଉପରେ ଡିପେଣ୍ଡ ନ କରିକି ଘରେ ଦୁଇଟି ଚାରୋଟି ଗଛ ସବୁ ପ୍ରକାର ଲଗାନ୍ତୁ, ପନିପରିବା ଗଛ ଲଗାନ୍ତୁ, ଯାହାଫଳରେ କି ଘର ଚଳିଯିବ। ମାର୍କେଟର ଯେଉଁ ଅବସ୍ଥା ହେଉଛି, ତାକୁ ପରର ଦୋଷ ଦେଇକି, ନିଜର ଦୋଷ ଥାଇକି ଆମେ ପରକୁ ଦୋଷ ଦେବା, ତାହା ଠିକ୍ ନୁହେଁ। ରହିଲି, ଜୟ ଜଗନ୍ନାଥ।